हेलो फ्रेंड, वेलकम माय यूट्यूब चैनल। गुड मॉर्निंग समस्त को। आओ केंता केंता अछ मोर प्रिय फ्रेंड माने, सब भल हेकरी अछ त? आज मोर सफा सुथरा न मोर सकाल रा स्टार्ट हला। एटा देखो पूछा पूछी लगा चली छी यहाँ रे, ଆଉ ସବୁଦିନେ ଟିକେ ଟିକେ ଏନ୍ତା ପୋଛା ନା ଲଗାମା, ଆଉ ଝାଡ଼ୁ ପୋଛା ନା କଲେ ତ ଦିନର ଚାଲୁ ହିଁ ନା ହୁଏ। ଆଉ ଟାଇସ୍ ହୁଏ ସେ ବେଲେ ତ ପହଁରା ବାଲା ଟାଇସ୍ ବି ହୁଏ, ତ ସଫା ନା କଲେ ଭଲ ନା ଲାଗେ। ଛୁଆମାନେ ଏନ୍ତି ଥି ସବୁବେଳେ କାଁକାଟା କାଁକାଟା ମାନେ ପକଉ ବି ଥିସ ନ, କେତେବେଳେ ପାନ୍ ହେଲା ଚା ହେଲା କିଛି ବି ଖାଇଲି ପିଇଲି ତ ପଡ଼ୁଥିସି, ତ ଏନ୍ତା ପୋଛା ପୋଛି ନା ଲଗାବ ବେଲେ ଭଲ ବି ନା ଲାଗେ। ଆଉ ପଡ଼ିଥିଲା ବୋଲି କାଣା ସବୁଦିନେ ସାଫ ସଫାଇ ଘର ସ୍ୱଚ୍ଛ ରଖବାଟା ଆମର କର୍ତ୍ତବ୍ୟ ବି ହେ, ଆଉ ପୁରା ହେଇଥିଲେ ସବୁବେଳେ ଏନ୍ତା ଭଲ ବି ନା ଲାଗେ। ତ ଯେତ୍କି ବି ମୁଇଁ ସକ୍ସି ମୁଇଁ ତ ସାଫ ସଫାଇ କରବାର୍ ଲାଗି ଚେଷ୍ଟା କରସି, ଆଉ କରବାର୍ ବି ହେ। ସ୍ୱଚ୍ଛ ଭାରତ ସ୍ୱଚ୍ଛ ହେଇକିରି ଥିମା ତ ଆମର ଇଚ୍ ଦିହିଁ ପା ବଢ଼ିଆ ନୁକୁ ହେଇକିରି ଥିବା, ଆଉ ସଫା ସୁତରା ନା କର୍ମା ଘର ଦୁଆର ପୁରା ହେଇକିରି ଥିବା ତ ଯେନ୍ତା ହେଲେ ବି ବିମାର ପଡ଼୍ମା ଆମେ। ତ ଆମର ଘରର ସଫା ବି କର୍ବାରେ, ଆମର ଘରର ବାହାରେ ବି କି ଯେନ୍ତା ଅସ୍କଟ କଲା କି ଘରେ ଯେନ୍ତା ନାଲି ବୁଲି ଥିର ପାନ୍ ଜମା ହେଲା କିଛି ବି ହେଲା ତ ଆମକୁ ସାଫ କର୍ବାର୍ ଜରୁରୀ ହେ, ତାକି ବେମାରୀ ନା ଫେଲି ସକୁ, ବେମାରୀ ଚାଲୁ ନା ହେଇଯାଉ ସେନୁ। ତ ସବୁଆଡ଼େ ଆମର ସାଫ କରବାର ଆମକୁ ଧ୍ୟାନ ରଖବାର୍ ଲାଗି ପଡ଼୍ବା, ଆଉ କରବାର୍ କଥା ବି ଯେତ୍କି ବି ହେଇସକୁଛି ମୁଇଁ ତ କରସି ଏନ୍ତା, ଆଉ ସମସ୍ତଙ୍କୁ କରବାର୍ କି ଏଇଟା। ଯେତ୍କି ଆମେ ସାଫ ସଫାଇ ଥି ରଖିଥିମା ସବୁକେ ଆମର ଲାଗି ହିଁ ଭଲ ହେ। ତ ଏନ୍ତା ମୁଇଁ ମେସିନ୍ ଥି ଲଗେଇ ନେସି, ଏନ୍ତା ପାଣି ଭିଜେଇ ନେସି ଶୁଖେଇକରି, ଫେର୍ ତାହା ତାକେ ଶୁଖେଇ ନେସି, ଆଉ ପୋଛା ଲଗାସି ତ ଶୁଖା ଶୁଖା ବଢ଼ିଆ ହେସି, ତ ଜଲ୍ଦି ଶୁଖି ବି ଯାଏସି, ଏନ୍ତି ତି ଟାଇସ୍ଟା ତ ଶୁଖି ଯାଏସି। ଫେର୍ ତାର୍ ପରେ ମୁଇଁ ଗାଦି ବିଡ଼ିକିରି ବନାମି ନାସ୍ତା। ଓ ଫ୍ରେଣ୍ଡସ୍, ମୁଇଁ ଇହାଦେ ବନଉଛେ ଖିଚିଡ଼ି, ଯେନ୍ତି ନେଇଛେ ମୁଇଁ ରାହାଡ଼ି ଦାଲ ନେଇଛେ, ଆଉ ମସୁର ଦାଲ ଗୁଟା ବାଲା ନେଇଛେ, ଆଉ ଚନା ପତାଲ ଗାଜର ଆଲୁ ତେଜପତର ହଲଦି ଜିରା ଆଉ ଚାଉଳ ଗିଲାସି ନେଇଛେ। ଏନ୍ତି ଖିଚିଡ଼ି ବହୁତ ଭଲ ଲାଗ୍ସି ବନାଲେ, ତ ମୁଇଁ ତ କୁକର୍ଥି ବନାସି, ଆଉ ସେଥି ମୁଇଁ ଦେଶୀ ଘି ଦେସି, ଲେକିନ୍ ଦେଶୀ ଘି ତ ନା ଥାଇ, ସେଥିର୍ଲାଗି ମୁଇଁ ଦେଲି ତେଲ, ଜିରା ଟିକେ ଦେଇନେମି ସେଥି, ତାର୍ ପରେ ହଲଦି ଚାମଚେ ଦେଇନେମି, କାଣାକି ହଲଦିଟା ତେଲ ଥି ଦେଲେ ବହୁତ ବଢ଼ିଆ କଲର୍ ଆସି, ତୁନ୍ ଥି ବି ହଉ କି କିଛି ଥି ବି ହଉ ଦେବ ବେଲେ। ତେଜ ପତର୍କେ ମୁଇଁ ଡାଲି ନେଲି ନ, ଦେ ସବୁ ସବ୍ଜି ମାନେ ଦେଇ ନେଉଛେ, କାଣାକି ସବ୍ଜିକେ ଟିକେ ସନ୍ତୁଳି ନେଲେ ଏନ୍ତା ଆଗୁ ନା ଟିକେ ସିଝିଗଲେ ଖିଚିଡ଼ିଟା ବହୁତ ବଢ଼ିଆ ଟେଷ୍ଟ ହେସି। 2 ମିନିଟ୍ ତାହାକେ ମୁଇଁ ସିଝବାର୍ ଲାଗି ଦେମି, ଟିକେ ନୁନ୍ ଦେଇ ନେଉଛେ ଯେନ୍ତା ସେଥିର୍ ଲାଗ୍ବା, ଫିର୍ ତାହା ମୁଇଁ ଡାଲ୍ ଆଉ ଚାଉଲ୍କେ ଦେମି ବେଲେ ସେଥି ଫିର୍ ନୁନ୍ ଦେମି ଯେତ୍କି ଲାଗ୍ବା, ତ ଟିକେ ଢାବି ନେଉଛେ 2 ମିନିଟ୍ ସିଝି ଯାଉ, ସେଟା ସିଝିଗଲା ନହାଦେ 3 ଗିଲାସ୍ ମୁଇଁ ପାନ୍ ଦେଉଛେ, ଗିଲାସେ ଚାଉଲ୍ ନେଇଛେ ତ 2 ଗିଲାସ୍ ଭାତ ବନା ତ 2 ଗିଲାସ୍ ଦି ହେଇଯାଏସି, ଲେକିନ୍ 3 ଗିଲାସ୍ ଦେଉଛେ ସେ କାଣାକି ସେଠି ଦାଏଲ୍ ଅଛି ଆଉ ସବ୍ଜି ଭାଜି ମାନେ ଅଛି ତ ହେଟା, ତ ଜହ ଦେବାର୍ ଲାଗି ପଡ଼୍ସି। ଦାଏଲ୍କେ ଫିର୍ ଦେଇନେମି, ଦାଏଲ୍ ମୁଇଁ ଦେଇନେଲି ନ, ଦାଏଲ୍ ଟିକେ ଯେନ୍ତା ପାନ୍ଟା ଫୁଟିଯାଉ ତାହେଲେ ମୁଇଁ ଚାଉଲ୍ ଦେମି ସେଥି, ଆଉ ଏନ୍ତା ଖିଚିଡ଼ି ଆପଣମାନେ ବି ବନେଇକିରି ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆମର ଛୁଆମାନେ ତ ସବୁବେଳେ ଇଷ୍ଟା ନ ଖାଉଥିସନ୍, ଯେବେ ଖିଚିଡ଼ି ବନ୍ବା କାଲି ଖିଚିଡ଼ି ନା ଖାଉଥିବେ। ଦାଏଲ୍ଟା ଫୁଟିଗଲା ନ, ତ ଏହା ଦେମି ଦେଇନେମି ଚାଉଲ୍କେ, ସେଥି ଚାଉଲ୍ ଦେଇକରି ଘାଣ୍ଟିକରି ତାକେ ଢାପି ନେମି, ଆଉ 2 ସିଟି ହେବା ତାହା ଉତରାମି, ଆଉ ଖିଚିଡ଼ି ବହୁତ ବଢ଼ିଆ ଟେଷ୍ଟ। ତାର୍ ସାଙ୍ଗେ ଫିର୍ ଟମାଟର ଚଟନି ହେଇଗଲା, ଆମର ଛୁଆମାନେ ଯେନ୍ ଦିନେ ଖିଚିଡ଼ି ହେଲା ସକାଳୁ ଲେ ତ ରାଜ୍ୟ ଖାଇଲେ ଖିଚିଡ଼ି ଖିଚିଡ଼ି କରୁଥିଲେ, ସେଥି ମିର୍ଚା ଗୁଣା ଟିକେ ଦେଇନେଲି, ଚାହେଲେ ଆପଣମାନେ କଞ୍ଚା ମିର୍ଚା ବି ଦେଇପାରିବେ, ଲେକିନ୍ ଆମେ ତ ଛୁଆମାନେ ଅଛନ୍ ବୋଲି ନା ଖାଉ ବେଶୀ, ତ ଟିକେ ଗୁଣା ଦେଇଦେଲି। ତ ଏହା ଦେମି ବନଉଛେ ଟମାଟର ଚଟନି,
ଦେଖ ନେଇଛେ ମୁଇଁ କେଁ କାଁ ଜିନିଷ୍ ସବୁ, ଜିରା ଅଛି, ସୁର୍ଷୁ ଅଛି, ଟମାଟର ଅଛି, ଲସୁନ୍, ଧନିଆ ପତର୍, ମିର୍ଚା ଟମାଟର ଚଟ୍ନି ଥି ଆଉ ସୁର୍ଷୁ ଜିରା ଇଟା ଲସୁନ୍ ପଡ଼୍ଲେନି ବହୁତ ବଢ଼ିଆ ଟେଷ୍ଟ ହେସି, କେତ୍ନି ଭଲ୍ ଲାଗ୍ସି ପୁରା ଚଟ୍ନିଟା। ତେଲ୍ ଡାଲି ନେଇନ ମୁଇଁ ଇହାଦେ, ସେଥିପାଇଁ ପଡ଼୍ବା ସୁର୍ଷୁ। ସୁର୍ଷୁ ଟିକେ ବେଶୀ ମାତ୍ରାରେ ଦେମି, ସୁର୍ଷୁଟା ସୁର୍ଷୁର ଟେଷ୍ଟ ଟିକେ ଟମାଟର ଖରାତି ବହୁତ ଭଲ ଲାଗ୍ସି। ଜିରା ତାହା ଦେମି, ଲସୁନ୍ ଆହାଦେ ଦେମି, ଲସୁନ୍ଟା ଟିକେ ଲାଲ୍ ହେଇଯାଉ, ଫେର୍ ମିର୍ଚା ଦେଇନେମି, ଫେର୍ ମିର୍ଚା ଦେଇଦେବା ସାରିଲେ ଫେର୍ ପତାଲ୍କେ ଦେଇକିରି ନୁନଣା ଦେଇକରି ଢାଙ୍କମି ସେଟାକେ, ଆଉ ଚଟ୍ନି ମାଗି ପୁରା ବନାମି। ସେଥି ପାଣି ଦେଲେ ତ ଭଲ୍ ନା ଲାଗେ, ପାଣି ଦେଲେ ପୁଚୁ ଲାଗ୍ସି କସନ, ଆଉ ପସନ୍ଦ ନା କରନ୍ ଛୁଆମାନେ ବି ଆଉ ଆମେ ସବେ। ଟମାଟରଟା ଦେଇଦେଲି ନ ହାତେ, ନୁନଣା ଦେଇକରି ଢାଙ୍କି ନେମି, ଆଉ ଚଟ୍ନି ମାଗିର ହିଁ ବନାମି, ସେଥି ବିଲକୁଲ ବି ପାଣି ନା ଦିଏ ଟିକେ ବି, ଆଉ ଏନ୍ତା ହିଁ ବନେଇକରି ଦେଖିବେ ଆପଣମାନେ ବି, ବହୁତ ବଢ଼ିଆ ଲାଗ୍ସି ଟମାଟର ଚଟ୍ନି, ଆଉ ଖିଚିଡ଼ି ସାଙ୍ଗେ ତ ବହୁତ ଭଲ ଲାଗ୍ସି। ଟିକେ ଢାପି ଦେମି ତାହାକେ ଆହାଦେ, ହଁ ଟମାଟୋଟା ସିଝି ଗଲାନ ପୁରା, ଆଉ ଚଟ୍ନି ବାଗି ବି ହେଇଗଲାନ, ଏନ୍ତା ଲାଗୁଛେ ବିଲାବାର୍ଲେ ବି ନା ପଡ଼େ, ବହୁତ ବଢ଼ିଆ ହେଇଛି ଚଟ୍ନି। ଆପଣମାନେ ବି ବନେଇକରି ଦେଖ୍ବେ, ଟ୍ରାଏ କର୍ବେ, ଆଉ କେନ୍ତା ଲାଗ୍ଲା ଯେ ବତାବେ କହିବେ। ଫେର୍ ତାର୍ ପରେ ବେଲାନିର୍ ଖାନା ପିନା ଇଟା ଚାଲୁ ହେବା, ମୋର ଖିଚଡ଼ି ଆଉ ଟମାଟୋ ଚଟ୍ନି ତିଆରି ହେଇଗଲାନ, ଆପଣମାନେ ବି ନାସ୍ତା ଟିକେ କରିନ, ଆହାଦେ ହେଲାନ 12 ବଜିଲାନ, ଆଉ ଆମର ଘରକେ ଆସିଛନ୍ କୁନୁଆ, ଯେନ୍ଟା ମୋର ସାଙ୍ଗ ହେ, ଆପଣମାନଙ୍କୁ ଦେଖେଇବି ଥିଲେ ମୋର ସାଙ୍ଗକେ, ମୋର ପହିଲା ଭିଡ଼ିଓ ଥି, ତ ଆହାଦେ ମୁଇଁ ବନଉଛେ ତାକର୍ ଲାଗି ଖାନା ପିନା, ହସ୍ପିଟାଲ ଆସିଛନ୍ ସେମାନେ, ତ ବେଲେ ମୋର ସାଙ୍ଗ ବଡ଼ା ଦିନ ଆସି ତ ଖାଇ ଖୁଆକରି ଯିବି ବୋଲି ତାକର୍ ଲାଗି ବନଉଛେ, ତ ଅଣ୍ଡା ଆଣିଛୁ ଆମେ, ଅଣ୍ଡା ବନେଇ ନେଉଛୁଁ ତାକର୍ ଲାଗି, ଅଣ୍ଡାଟା ଭାଜି ନେଉଛେଁ ଟିକେ, ସିଝେଇକରି ସିଝେଇ ନେଇଥିଲି ତାହାକେ, ଟିକେ ଫ୍ରାଏ କରି ନେଉଛେ ଲାଲ୍ ଲାଲ୍, ମସଲାର ବ୍ୟବସ୍ଥା ବି ଚାଲିଛି ଇଆଡ଼େ, ଆଉ ଗୋଟେ ତୁଣର ବି ଯୋଡ଼େ ମସଲା, ଯୋଡ଼େ ତୁଣର ମସଲା ବାଟବାର୍ଲେ ପଡ଼୍ବା, ଆଉ ସିଆଡ଼େ ମୁଇଁ ଦାଲ୍କି ପର୍ଝି ନେଉଛେଁ, ସବୁଆଡ଼େ ବସେଇ ନେଲେ ଜଲ୍ଦି ହେଇଯିବା। 12 ବି ବଜିଥିଲା ନ, ଖାନା ବି ନା ବନେଇଥାଇ, ଆଉ ଛୁଟି ବି ଥିଲା କହିକିରି ଧୀରେ ଧୀରେ କାମଟା ହଉଥିଲା, ବେଲେ ଟିକେ ହରବର୍ ହରବର୍ ସବୁଥି ହେଇଯିବା, ଯେନ୍ତା ଜଲ୍ଦି ହେନ୍ତା କରୁଛେ ମୁଇଁ। ଦାଲ୍କେ ପର୍ଝି ନେମି, ତାହା ଟମାଟର ଟିକେ ଫିର୍ ବନାମି, ଟମାଟର ତ ବନେଇଥିଲି ହେଲେ ଖିଚିଡ଼ି ସାଙ୍ଗେ ଆମେ ଖାଇଦେଲୁ, ତ ଫେର୍ ଟିକେ ବନାମି ଟମାଟର। ଅଣ୍ଡାଟା ବି ମୋର ଫ୍ରାଏ ହେଇଗଲାନ, ସିଆଡ଼େ ଟମାଟର ବି ମୋର ବସେଇ ନେଇଛେଁ, ଇହାଦେ ଇହାଦେ ମୁଇଁ ବନଉଛେ ଅଣ୍ଡାକେ, ଯେନ୍ଟା ମସଲାକେ ତମେ କହିନି, ମସଲା କହିନଉଛେ ମୁଇଁ, ଜିରା ଆଉ ଲସୁନ୍ ଆଉ କଞ୍ଚା ମିର୍ଚା ଧନିଆ ଅଦ୍ରକ ସବୁକେ ମୁଇଁ ବାଟିଛେଁ, 2ଟା ତୁନ୍ ଲାଗି, ଅଣ୍ଡା ଲାଗି ବି ଆଉ କୋବି ଲାଗି ବି, ଆହାଦେ ତେଜପତା ଦେଇକିରି ମୁଇଁ ପିଆଜ ଦେଇନେଲି ନ, ଅଣ୍ଡା ବନାବାର ତିଆରି ଇଟା ହଉଛେ। ସିଆଡ଼େ ଟମାଟର ବି ହେଇ ଆସିଲାନ, ଏନ୍ତା ସବୁଆଡ଼େ ବସେଇଲେ ଗୁଟେ ଗୁଟେ ଜଲ୍ଦି ନ ଖାନା ବନେଇଆସି, ଟମାଟରଟା ହେଇଗଲାନ ସିଆଡ଼େ ବି, ଇଆଡ଼େ ପିଆଜଟା ବି ମୋର ଲାଲ୍ ଲାଲ୍ ହେଇଗଲାନ, ଆଉ ବହୁତ ଦିନ ଆସିଥିଲା ମୋର ସାଙ୍ଗଟା, ମସଲା ବି ଦେଇନେଲି ନ ଆହାଦେ, ତାହାକେ ଭଲ୍ କରି ଭାଜି ନେମି, ତେଲ ବାହାର ବାହାର ଯାଏ, ହଲ୍ଦି ଚାମଚେ, କଲର୍ ଗୁଣ, ମିର୍ଚା ଗୁଣ, ଧନିଆ ଗୁଣ ସବୁ ଦେଇନେମି ଟିକେ ଟିକେ, ସବୁ ଦେଇଦେଲି, ଟମାଟର ଗୁଟେ ଦେଇଦେଉଛେ, ଏନ୍ତା ଆପଣମାନେ ବି ବନେଇକରି ଦେଖ୍ବେ ଅଣ୍ଡା ତୁନ୍, ଆଉ କହେବେ କେନ୍ତା ଲାଗ୍ବା ଯେ,
ମୁଇଁ ତ ଏନ୍ତା ବନାସି, ଆଉ ଟିକେ ଟିକେ କେବେ କେବେ ମୁଇଁ ଅଲଗା ଅଲଗା ପ୍ରକାର ବି ବନାସି, ସବୁଦିନେ ସବୁ ଗୋଟେ ପ୍ରକାର ନା ବନେବି। ଆଲୁ ଗୁଟେ ମୁଇଁ ଦେଇନେଇଥିଲି, ସେଠି ସିଝେଇ ନେଇଥିଲି, ତ ସେ ଆଲୁ କେମି ଦେଇନେମି। ଆଲୁ ଏନ୍ତା ମସଲା ଥି ଦେଇନେବ, ଆଉ ଅଣ୍ଡାଟା କାଣା ହେନ୍ତି ଗୁଲା ଗୁଲା ଥିସି ତ ବେଲେ ତାର ଝୋଲ୍କେ ଭଲ୍ କର୍ବାର୍ ଲାଗି ଦେସି। ପାନ୍ ଗିଲାସେ ଦେଇନଉଛେ, ଡାଲ୍ ଦଲା ସବୁ ତ ଅଛି, ଜହ ମୁଇଁ ଝୋଲ୍ ନା କରେ ସେଟାକେ। ଫେର୍ ନୁନ୍ ଟିକେ ଯେନ୍ତା ଲାଗ୍ବା ସ୍ୱାଦ ଅନୁସାରେ, ଫେର୍ ଅଣ୍ଡାକେ ଦେଇନେମି ଫୁଟ୍ବାର୍ ଯେ ତାହାକେ ଢାକି ନେମି। ଧନିଆ ପତର କାଟିକିରି ସେ ଦେଇନେମି। ଆଜ ମୁଇଁ ପୁରା ବହୁତ ଖୁସି କି ମୋର ସାଙ୍ଗ ଆସିଛି, 3-4 ବର୍ଷ ଆମର ଛୁଟି ନିନି ହେଲା ବେଲେ ସେ ଆସିଥିଲା ଯେ, ତାର୍ ପରେ ସେ ନା ଆସିଥାଇ, ତ ସେ ଆସିଛି ବେଲେ ମୁଇଁ ବହୁତ ଖୁସି ଅଛେ କି ମୋର ସାଙ୍ଗ ଆସିଛି କହିକିରି। ମୋତେ ବହୁତ ଭଲ ଲାଗ୍ସି, ଆଉ ଘରକେ ଅତିଥିମାନେ ହେଲା ନା ମାନିପାରିଲେ ବହୁତ ବଢ଼ିଆ ହେ, ଆଉ ମାନବାର୍ ବି କଥା। ଅଣ୍ଡାଟା ମୋତେ ମୋର ହେଇଗଲାନ, ହା ଦେମି ପାପଡ଼ ଛାନି ନେଉଛେ। ବହୁତ ଭଲ କି ହେଲେ କହସନ୍ କି ଅତିଥିମାନେ ହେଲେ ଭଗବାନ ଏଲା ବାଗିରେ, ତ ସେଥିର୍ଲାଗି ନା କିହେ ବି ଘରକେ ହେଲେ ପାଣି ଗିଲାସେ ବି ବିନା ପିଇକିରି ତାହାକେ ପଠାବାର୍ ନୁହେଁ। ଅତିଥି ହେଲେ ଯେତ୍କି ବି ସେବା କରୁଛ, ସେବା କର୍ବାର୍ କଥା, ସକୁଚ କର୍ବାର୍ କଥା, ଆଉ ଭଲ୍ ଲାଗ୍ସି। ମୋତେ ତ ବହୁତ ଭଲ୍ ଲାଗ୍ସି କି ହେଲେ ଏନ୍ତା ସେବା କର୍ବାର୍ ଲାଗି, ଇଟା ତ ହିଁ ମୌକା ମିଲ୍ସି ସେବା କର୍ବାର୍ ଲାଗି ଅତିଥିମାନଙ୍କୁ। ମୋର ପାପଡ଼ ପୁପଡ଼ା ହେଇକିରି ସିଆଡ଼େ କୁବି ବି ମୁଁ ବସେଇଥିଲି, କୁବି କି ବି ଘାଣ୍ଟି ଉଠାଇ ନେଉଛି, ଆଦେ ସବୁ ତିଆରି ହେଇଗଲାଣ ଦେଖ, ମୋର ଅଣ୍ଡା ଟମାଟର କୁବି ସବୁ ରେଡ଼ି ହେଇଗଲାନ, ଏଥର ସେମାନେ ଆସିଲେ ଆମେ ଖେମୁ। ବହୁତ ବହୁତ ଭଲ, ସବୁ ତ ବଢ଼ିଆ ଦିଶୁଛି, ଆଉ ଟେଷ୍ଟରେ କେନ୍ତା ଲାଗ୍ବା ଯେ। ପାପଡ଼ ବି ସବୁ ସବୁ ତିଆରି, ଦେଖ ଆସି ହେଲନ ମୋର ସାଙ୍ଗ ଘରେ, ଏଟା ମୋର ସାଙ୍ଗ ଆନ୍ ଦେଖେଇ ବି ଥିଲି ଆପଣମାନଙ୍କୁ କି ମୋର ସାଙ୍ଗମାନେ କହିକିରି ଗାଁକେ ଯାଇଥିନୁ ବେଲେ ଆମର ଟିକେ ଆପଣମାନଙ୍କୁ ବି ଦେଖେଇ ନଉଛେ। ଇଟା ସେ ମୋର ସାଙ୍ଗ ଯିଏ ଆସିଛନ୍ ଚାଟି ପାଲି ରାନୀମାନେ, ଫେର୍ ଆସିଥିଲି ମୋର ବହେନ ଘରେ ରସନା ଘରେ ଇମାନେ ଥିଲେ, ତାର୍ ପରେ ଫେର୍ ଆସିଥିଲେ ଇମାନେ ବି ଇହାଦେ ଭାଗୁଛନ୍ ଘରକେ ଯାଉଛନ୍, ତ ଟିକେ ଆପଣମାନଙ୍କୁ ବି ଦେଖେଇ ନେସି ବୋଲି ମୁଇଁ ଭାବିଲି, ଘରକେ ଯାଉଛନ୍ ତ ଦେଖେଇ ନେଉଛେ ମୁଇଁ ଟିକେ। ବହୁତ ଭଲ ଲାଗ୍ଲା, ତ ପୁରା ଖୁସି, ପୁରା ଖୁସି ଖୁସି। ତ ଫ୍ରେଣ୍ଡ ଆଜିର ଭିଡ଼ିଓଟା ତ ଏତ୍କି, ଏଠିରୁ ଏଣ୍ଡ ହେବା। ତ କେନ୍ତା ଲାଗ୍ଲା ମୋର ଭିଡ଼ିଓ କମେଣ୍ଟ କରିକିରି ପୁରା ବତାବେ, ଆଉ ମୋର ସବ୍ଜି ମାନେ ବି ତୁନ୍ ମାନେ ବି ବନେଇକିରି ଦେଖ୍ବେ କେନ୍ତା ଲାଗ୍ସି ଯେ କହିବେ, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାକୁ ବହୁତ ବହୁତ ଧନ୍ୟବାଦ, ଆଉ ଯେନ୍ମାନେ ନା କରି ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଘଣ୍ଟିକେ ପ୍ରେସ୍ କରୁନ୍, ଲାଇକ୍ କରୁନ୍, ଶେୟାର୍ କରୁନ୍। ବାଏ ବାଏ।